ତାହେଲେ ଆମ ଶରୀରରେ କିଛି ଆମେ ଯେପରି ବାହ୍ୟ ଅଙ୍ଗ ସବୁ ରହିଛି, ହେଲା, ଭିତର ଅଙ୍ଗ ମଧ୍ୟ ରହିଛି। ବୁଝିପାରିଲ ନା ନାଇଁ? କଣ ସବୁ ଭିତର ଅଙ୍ଗ ରହିଛି ନା ହୃତ୍ପିଣ୍ଡ ରହିଛି, ଖାଦ୍ୟନଳୀ ରହିଛି, ଫୁସଫୁସ ରହିଛି, ରକ୍ତନଳୀ ରହିଛି, ଯକୃତ ରହିଛି, ବୃକକ ରହିଛି, ହେଲା। ଏହିପରି କଣ ବହୁତ ସାରା ଶିରା ଉପଶିରା ବି ରହିଛି। ଏଗୁଡ଼ା ସବୁ ଭିତର ଅଙ୍ଗ। ଏଗୁଡ଼ା ଆମେ ପଦାରେ ଆମେ ଦେଖିପାରନ୍ତି ନାହିଁ। ଏଗୁଡ଼ା ସବୁ ଆମ ଶରୀର ଭିତରେ ରହିଛି। ସେମାନେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ତଳ ଚିତ୍ରରେ ସେଗୁଡ଼ିକ ଚିହ୍ନି ସେଗୁଡ଼ିକ ତୁମ ଦେହରେ କେଉଁଠାରେ ଅଛନ୍ତି, ନିଜ ଖାତାରେ ଅନୁଭବ କର। ହୃତ୍ପିଣ୍ଡ, ଖାଦ୍ୟନଳୀ, ଫୁସଫୁସ ଆମର ଏଇଠି ଅଛି। ହାତ ମାରିଲେ ଆମେ ଜାଣିପାରିବା ଫୁସଫୁସଟା। ବୁଝିପାରିଲ ନା? ରକ୍ତନଳୀ ସବୁ ହାତରେ, ଦେହରେ, ସବୁ ଶିରାରେ, ବଡି ସାରା ରହିଛି। ବୁଝିପାରିଲ ନା ନାଇଁ? ସେ କହିଲା, ବାହାରେ ଦେଖାଯାଉଥିବା ଅଙ୍ଗର ନାମ ଲେଖ, ବାହାରକୁ ଦେଖାଯାଉନଥିବା ଅଙ୍ଗର ନାମ ଲେଖ। ବାହାରେ ଆମର କଣ? ହାତ, ଗୋଡ, ମୁଣ୍ଡ, ଆଖି, ନାକ, କାନ, ପାଟି, ଏରା ସବୁ ବାହାରେ। ଆଉ ଭିତରେ ଯୋଉ ଅଙ୍ଗ ଗୁରା ରହିଲା, ହୃତ୍ପିଣ୍ଡ, ପାକସ୍ଥଳୀ, ଫୁସଫୁସ, ରକ୍ତନଳୀ। ହେଲା, ରକ୍ତନଳୀ, ଖାଦ୍ୟନଳୀ, ହେଲା, ଯକୃତ। ଶିର। ବୁଝିପାରିଲ ନା ନାଇଁ? ପାକସ୍ଥଳୀ ଶରୀର ମଧ୍ୟରେ କେଉଁଠି ଥାଏ? ପାକସ୍ଥଳୀ ଖାଦ୍ୟନଳୀ ପାଖରେ ଥାଏ। ଫୁସଫୁସ କଣ ଆମ ଛାତିର ବାମ ପାର୍ଶ୍ୱରେ ଥାଏ। ହୃତ୍ପିଣ୍ଡ କଣ ଶରୀରର ଫୁସଫୁସ କଣ ଫୁସଫୁସ। ଫୁସଫୁସ ପାଖରେ, ଫୁସଫୁସ ନିକଟରେ ଥାଏ ହୃତ୍ପିଣ୍ଡ। ଏ ଦେଖ, ଆମ ପରିପାକ କ୍ରିୟା ଆରମ୍ଭ ହେଲା ପାଟିରୁ। ପାଟିରୁ ଆରମ୍ଭ ହେଇକି, ଶ୍ୱାସନଳୀ ଦେଇକି, ଖାଦ୍ୟନଳୀ ଦେଇକି ଆସିକି ପହଞ୍ଚିଲା ପାକସ୍ଥଳୀରେ। ପାକସ୍ଥଳୀରୁ ଆସିକି ପହଞ୍ଚିଲା କ୍ଷୁଦ୍ରାନ୍ତ, ଯୋଉଟା ଅନ୍ତନଳୀ କହୁଛନ୍ତି ଆମେ, ହେଲା। ତାପରେ ବୃହଦାନ୍ତ, ତାପରେ ଲାଷ୍ଟକୁ ଯୋଉଟା ଯୋଉଟା ବ୍ୟବହାର ହେଲାନି, ସେଟା ମଳଦ୍ୱାର ଦେଇକି ବାହାରକୁ ବାହାରିଗଲା। ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୁଏ। ପାଟିରୁ ଆରମ୍ଭ ହେଲା। ଆମେ ଖାଉଛନ୍ତି ଖାଦ୍ୟଟା, ଆରମ୍ଭ ହେଲା ପାଟିରୁ। ପାଟିରୁ ଆରମ୍ଭ ହେଇକି ଗଲା ପାକସ୍ଥଳୀ। ପାକସ୍ଥଳୀରେ ଏଠି ଖାଦ୍ୟ ହଜମ ହବ, ହେଲା। ଖାଦ୍ୟ ଏଠି ହଜମ ହବ, ହେଲା। ହଜମ ହେଇକି କଣ ହବ? ପାଟିରୁ ହୋଇ ହଜମ, ଖାଦ୍ୟ ହଜମ ହୋଇ ଯୋଉ ବଳକା ଯୋଉ ଅଂଶ କ୍ଷୁଦ୍ରାନ୍ତ। ହେଲା, ଖଦଡ଼ା ଅଂଶ ସବୁ ମଳ ଭାବେ ଶରୀରରୁ ବାହାରକୁ ବାହାରେ। ଯୋଉଟା ଖଦଡ଼ା ଅଂଶ, ଯୋଉଟା ହଜମ ନ ହେଲା, ସେଗୁଡ଼ା କଣ ହବ? ବାହାରକୁ ବାହାରି ଯାଏ। ବୁଝିପାରିଲେ ନା? ଆଉ ଯୋଉଟା ହଜମ ହେଲା, ସେଗୁଡ଼ା କଣ ହବ ନା ସରଳୀକୃତ ହେଇକି ଆମ ରକ୍ତରେ କଣ ମିଶିକି ଆମକୁ ଶକ୍ତି ଯୋଗାଇଥାଏ। ଏଟା କଣ କରେ? ଆମକୁ ରକ୍ତରେ ମିଶିକି ଆମକୁ ଶକ୍ତି କଣ ଯୋଗାଇ ଥାଏ। ବୁଝିପାରିଲ ନା ନାଇଁ? ତାହେଲେ ଏଇ ପ୍ରକ୍ରିୟାକୁ, ଏଇ ଯୋଉ ପ୍ରକ୍ରିୟା ହୁଏ, ଏଇ ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଏଇ ପ୍ରକ୍ରିୟାକୁ କଣ କୁହାଯାଏ? ପରିପାକ କ୍ରିୟା କୁହାଯାଏ। ତାହେଲେ ପରିପାକ କ୍ରିୟାରେ କୋଉ କୋଉ ଅଙ୍ଗ ଗୁରା ଭାଗ ରହୁଛି ନା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳଦ୍ୱାର। ଏଉଠୁ ଅନ୍ତନଳୀ, ସେ କ୍ଷୁଦ୍ରାନ୍ତ, ବୃହଦାନ୍ତ, ସେ ଦିଟାକୁ ଅନ୍ତନଳୀ, ଅନ୍ତନଳୀ ଭିତରେ ଥାନ୍ତି। ବୁଝିପାରିଲ ନା ନାଇଁ? ତାହେଲେ ପାଟିରୁ ଆରମ୍ଭ ହେଲା, ଆରମ୍ଭ ହେଇକି ମଳଦ୍ୱାରରେ ସମାପ୍ତ ହେଲା। ଇଏ ହେଲା ପରିପାକ କ୍ରିୟା। ପରିପାକ କ୍ରିୟା ପରି ଆଉ ଗୋଟେ ରହିଛି ଶ୍ୱାସ କ୍ରିୟା। ପରିପାକ କ୍ରିୟା ପରି ଆଉ ଗୋଟେ ରହିଛି କଣ? ଶ୍ୱାସ କ୍ରିୟା। ଶ୍ୱାସ କ୍ରିୟା, ଶ୍ୱାସକ୍ରିୟା ଆମେ କୋଉ ବାଟେ କରନ୍ତି? ଆମେ ନାକ ବାଟେ କରନ୍ତି। ଶ୍ୱାସକ୍ରିୟା ଆମେ ନାକ ବାଟେ କରିଥାନ୍ତି। ବର୍ତ୍ତମାନ ନାକ ବାଟେ ଜୋରରେ ପବନ ଭିତରକୁ ନିଅ ଓ ବାହାରକୁ ଛାଡ଼। ଭିତରକୁ ନିଅ ଓ ବାହାରକୁ ଛାଡ଼। ପବନ ନେଲା ବେଳେ ଓ ଛାଡ଼ିଲା ବେଳେ ଛାତିରେ ହାତ ରଖି ଅନୁଭବ କର। କଣ ଅନୁଭବ କର? ଛାତି ଫୁଲି ଉଠୁଛି, ପୁଣି କମି ଯାଉଛି, ଫୁଲି ଉଠୁଛି, ପୁଣି କମି ଯାଉଛି। ବୁଝିପାରିଲ ନା ନାଇଁ? ତାହେଲେ ନାକ ବାଟେ ପବନ ଶରୀର କେଉଁଠାକୁ ଗଲା ଆଉ କେଉଁଠାକୁ ବାହାରି ଆସିଲା? ନାକ ବାଟେ କୋଉଠିକି ଗଲା ଆଉ କୋଉଠୁ ବାହାରି ଆସିଲା? ଆମ ଛାତି ଭିତରେ ଦୁଇଟି ଥଳି ଅଛି। ଛାତି ଭିତରେ ଦିଟା ଥଳି ଅଛି। କେଇଟା ଥଳି ଅଛି? ଦିଟା ଥଳି, ଏଇପଟ ଗୋଟେ ଆଉ ହେଲା, ସେଇ ଥଳି ଦ୍ୱୟକୁ ଫୁସଫୁସ କହୁ। ସେ ହଉଛି ଆମେ ପବନ ନେଲେ କଣ ହବ? ଭିତରକୁ ପଶିବ। ପବନ ଛାଡ଼ିଲେ ବାହାରକୁ ବାହାରିବ। ତା ପବନ ନାକ ଓ ଶ୍ୱାସନଳୀ ଦେଇ ପୁଣି ସେଇ ବାଟେ ବାହାରକୁ ବାହାରି ଆସେ। ପବନ ନାକ ଭିତରକୁ ନେବାକୁ ପ୍ରଶ୍ୱାସ। ଭିତରକୁ ଯୋଉଟା ନେଉଛନ୍ତି, ସେଟା ହେଲା ପ୍ରଶ୍ୱାସ। ପ୍ରଶ୍ୱାସ ମାନେ ଭିତରକୁ ଯୋଉଟା ଯାଉଛି। ବାହାରକୁ ଯୋଉଟା ଛାଡୁଛନ୍ତି ସେଟା ନିଶ୍ୱାସ। ନିଶ୍ୱାସ। ହେଲା, ପବନଟା ଆମେ ଯୋଉ ବାହାରକୁ ଛାଡୁଛନ୍ତି ତାକୁ ନିଶ୍ୱାସ। ଆଉ ଭିତରକୁ ଯୋଉଟା ନେଉଛନ୍ତି ତାକୁ ପ୍ରଶ୍ୱାସ କୁହାଯାଏ। ଏଇ କ୍ରିୟା ଦ୍ୱାରା ଫୁସଫୁସରେ ରକ୍ତ ବିଶୁଦ୍ଧ ହୁଏ। ଏଇ ଯୋଉ ଶ୍ୱାସ କ୍ରିୟା, ଏଇ କ୍ରିୟା ଦ୍ୱାରା କଣ ହୁଏ ନା ଆମର ଯୋଉ ଫୁସଫୁସ ଅଛି, ସେ କଣ କରୁଛି? ଆମ ରକ୍ତକୁ ବିଶୁଦ୍ଧ କରୁଛି। ଆମ ରକ୍ତକୁ ବିଶୁଦ୍ଧ କରୁଛି। ତୁମେ ଜାଣିଥିଲ, ଶୋଇଲା ବେଳେ ମଧ୍ୟ ଶ୍ୱାସକ୍ରିୟା ଚାଲିଥାଏ। ତାହେଲେ ପ୍ରଶ୍ୱାସ ବାହୁ ଗଲା ନାକକୁ, ନାକରୁ ଗଲା ଶ୍ୱାସନଳୀକି, ଶ୍ୱାସନଳୀରୁ ଗଲା ଫୁସଫୁସକୁ। ନିଶ୍ୱାସ ବାୟୁ ଫୁସଫୁସରୁ ଆଇଲା ଶ୍ୱାସନଳୀ, ଶ୍ୱାସନଳୀରୁ ଆଇଲା ନାକକୁ। ଏଟା ବାହାରି ଯାଉଛି, ଏଟା ଭିତରେ ରହୁଛି। ପ୍ରଶ୍ୱାସ ବାୟୁଟା ଭିତରେ ରହୁଛି, ନିଶ୍ୱାସ ବାୟୁଟା ବାହାରକୁ ବାହାରି ଯାଉଛି, ବାହାରକୁ ବାହାରି ଯାଉଛି। କଣ କରିବ?